କୁଆଡ଼େ କୁଆଡ଼େ ଯାଉଛନ୍ତି ସାର୍? ସିଏ ମୋ ଗାଡ଼ି ନମ୍ବରରୁ ଭାଇଙ୍କ ମୋବାଇଲ ନମ୍ବର ଜାଣିପାରିଲା, ମୁଁ ତା ମୋବାଇଲ ନମ୍ବରରୁ ତା ଘର ଆଡ୍ରେସ୍ ଜାଣିପାରିବିନି। ଦେଖ ମୁଁ କ'ଣ କରୁଛି। ସମ୍ବିତ, ଝିଲିକ ଯଦି ତୋ ଲାଇଫରେ ନାହିଁ ନା, ଗୁଡ଼ୁ ତରଫରୁ ଏ ପ୍ରିୟାକୁ ନେ, ପ୍ରିୟାକୁ ନେ। ଏ ଅମର, ମୋ କଥାରେ ତୁ ଏକମତ ନା? ବୁଝିଲୁ ସାଙ୍ଗ ଗୁଡ଼ୁ, ଏକଦମ ରାଇଟ କଥା କହିଲୁ, କଥା ହେଇଦେଲୁ ରେ। ମୋ କଥାରେ ଆମେ ପୁରା ଏକମତରେ। ଚୁପ୍, ମତେ ମୋ ମୁଡ଼ରେ ରହିବାକୁ ଦିଅ। ଓକେ, ଆମେ ତୋ ମୁଡ଼ରେ ରହୁଛୁ। ଆଏ ଚାଲ ମୁଡ଼ରେ ଯିବା, ମୁଡ଼କୁ ଯିବା। ସମ୍ବିତ, ସମ୍ବିତ, ମୁଁ ତମ ସାଙ୍ଗରେ ପାଞ୍ଚ ମିନିଟ୍ କଥା ହେଇପାରିବି? ବସିଗଲି, ଏଥର କୁହ। ଧର, ତମେ ଏଥିରେ ତମର 10 ପସନ୍ଦ ଲେଖ। ଓହୋ, ଶୁଣ, ମୁଁ ଲେଖାଲେଖିରେ ପସନ୍ଦ କରେନି। ତମେ ମୋ ସାଙ୍ଗରେ ଥରେ ବୁଲ, ମୋର 10 କ'ଣ, 20 ପସନ୍ଦ ଜାଣିନବ। ନିଅ, ପ୍ଲିଜ ପ୍ଲିଜ ଲେଖିଦିଅ ନା, ମୁଁ ବି ତମର 10 ପସନ୍ଦ ଲେଖୁଛି। ଆଚ୍ଛା, ଏବେଠୁ ଟେଷ୍ଟ ନବା ଆରମ୍ଭ ହେଲାଣି, ବଢ଼ିଆ, ଦିଅ। ମ୍ୟାଡାମ, ଡନ୍। ଓକେ, ମୋ ପସନ୍ଦ ତମେ ପଢ଼, ଆଉ ତମ ପସନ୍ଦ ମୁଁ ପଢ଼ିବି। ଓକେ। ମୁଁ ସକାଳ 5 ଉଠି ସବୁଦିନ 2 ଯୋଗ କରେ। ଡେଲି 10 ଉଠି ରାତିରେ ବଳିଥିବା ପ୍ୟାକ୍ ମାରେ, ନନଭେଜକୁ ଘୃଣା କରେ। କଙ୍କଡ଼ା ଆଉ ଚିଙ୍ଗୁଡ଼ି ମୋର ଫେଭରାଇଟ୍। ଚେସ୍ ଓ କ୍ୟାରମ୍ ମୋ ଫେଭରାଇଟ୍ ଗେମ୍। ଫ୍ରେଣ୍ଡସ୍ ମାନଙ୍କ ସହ ଦେଖା ହେଲେ ଜୁଆ ଖେଳ ଷ୍ଟାର୍ଟ କରିଦିଏ। ଏକୁଟିଆ ଥିଲାବେଳେ କ୍ଲାସିକାଲ ମ୍ୟୁଜିକ୍ ଶୁଣିବା ପାଇଁ ପସନ୍ଦ କରେ। ଟାଇମ୍ ମିଳିଲେ ଶୋଇପଡ଼େ। ହଁ, ଶୋଇପଡ଼େ, ଆଇ ଲଭ୍ ଟୁ ସ୍ଲିପ୍ ନା। ଦେଖିଲ ତ, 4 ପସନ୍ଦରୁ ଗୋଟେ ବି ମିଶିଲାନି। ପସନ୍ଦ ନ ମିଶିଲେ କ'ଣ ହେଲା? ପସନ୍ଦ ମିଶିଲେ ମନ ମିଶେ, ଆଉ ମନ ମିଶିଲେ
ସେ ଭଲ ପାଇବା ଆପେ ଆପେ ହେଇଯାଏ। ସୋ ଆଜିଠୁ ତମେ ଅଲଗା ଆଉ ମୁଁ ଅଲଗା। ଏ ସମ୍ବିତ, ଝିଲିକ ଯଦି ତୋ ଲାଇଫରେ ନାହିଁ ନା, ଗୁଡ଼ୁ ତରଫରୁ ପ୍ରିୟାକୁ ନେ, ପ୍ରିୟାକୁ ନେ। ଏ ଅମର, ମୋ କଥାରେ ତୁ ଏକମତ ନା? ବୁଝିଲୁ ସାଙ୍ଗ ଗୁଡ଼ୁ, ଏକଦମ ରାଇଟ କଥା କହିଲୁ, କଲତେ ହେଇଦେଲୁ। ମୋ କଥାରେ ଆମେ ପୁରା ଏକମତରେ। ମତେ ମୋ ମୁଡ଼ରେ ରହିବାକୁ ଦିଅ। ଓକେ, ଆମେ ତୋ ମୁଡ଼ରେ ରହୁଛୁ। ଆ ଚାଲ ମୁଡ଼ରେ ଯିବା, ମୁଡ଼କୁ ଯିବା। ସମ୍ବିତ, ସମ୍ବିତ, ମୁଁ ତମ ସାଙ୍ଗରେ ପାଞ୍ଚ ମିନିଟ୍ କଥା ହେଇପାରିବି? ବସ। ଓଃ, ବସିଗଲି, ଏଥର କୁହ। ଧର, ତମେ ଏଥିରେ ତମର ଦଶଟା ପସନ୍ଦ ଲେଖ। ଓହୋ, ଶୁଣ, ମୁଁ ଲେଖାଲେଖିରେ ପସନ୍ଦ କରେନି। ତମେ ମୋ ସାଙ୍ଗରେ ଥରେ ବୁଲ, ମୋର ଦଶଟା କ'ଣ, କୋଡ଼ିଏଟା ପସନ୍ଦ ଜାଣିନବ। ନିଅ, ପ୍ଲିଜ ପ୍ଲିଜ ଲେଖିଦିଅ ନା, ମୁଁ ବି ତମର ଦଶଟା ପସନ୍ଦ ଲେଖୁଛି। ଆଚ୍ଛା, ଏବେଠୁ ଟେଷ୍ଟ ନବା ଆରମ୍ଭ ହେଲାଣି। ବଢ଼ିଆ, ଦିଅ। ମ୍ୟାଡମ, ଡନ୍। ଓକେ, ମୋ ପସନ୍ଦ ତମେ ପଢ ଆଉ ତମ ପସନ୍ଦ ମୁଁ ପଢ଼ିବି। ଓକେ। ମୁଁ ସକାଳ 5ଟାରେ ଉଠି ସବୁଦିନ 2 ଘଣ୍ଟା ଯୋଗ କରେ। ଡେଲି 10ଟାରେ ଉଠି ରାତିରେ ବଳିଥିବା ପ୍ୟାକ୍ ମାରେ। ନନ୍ଭେଜକୁ ଘୃଣା କରେ। କଙ୍କଡ଼ା ଆଉ ଚିଙ୍ଗୁଡ଼ି ମୋର ଫେଭରାଇଟ୍। ଚେସ୍ ଓ କ୍ୟାରମ୍ ମୋ ଫେଭରାଇଟ୍ ଗେମ୍। ଫ୍ରେଣ୍ଡସ୍ ମାନଙ୍କ ସହ ଦେଖା ହେଲେ ଜୁଆ ଖେଳ ଷ୍ଟାର୍ଟ କରିଦିଏ। ଏକୁଟିଆ ଥିଲାବେଳେ କ୍ଲାସିକାଲ ମ୍ୟୁଜିକ୍ ଶୁଣିବା ପାଇଁ ପସନ୍ଦ କରେ। ଟାଇମ୍ ମିଳିଲେ ଶୋଇପଡ଼େ। ହଁ, ଶୋଇପଡ଼େ, ଆଇ ଲଭ୍ ଟୁ ସ୍ଲିପ୍ ନା। ଦେଖିଲ ତ, 4ଟା ପସନ୍ଦରୁ ଗୋଟେ ବି ମିଶିଲାନି। ପସନ୍ଦ ନ ମିଶିଲେ କ'ଣ ହେଲା? ପସନ୍ଦ ମିଶିଲେ ମନ ମିଶେ, ଆଉ ମନ ମିଶିଲେ ସେ ଭଲ ପାଇବା ଆପେ ଆପେ ହେଇଯାଏ। ସୋ ଆଜିଠୁ ତମେ ଅଲଗା ଆଉ ମୁଁ ଅଲଗା।